ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି, ଯେଉଁ ପିଲାମାନେ ଚଳିତ ବର୍ଷ ମେଟ୍ରିକ୍ ବା ଦଶମ ଶ୍ରେଣୀ ପାସ୍ କରିଛନ୍ତି ସେମାନେ ପ୍ଲସ୍ ଟୁ ପଢ଼ିବା ପାଇଁ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟାକି ବର୍ତ୍ତମାନ ସମୟର ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଏକାଦଶ ବା ପ୍ଲସ୍ ଟୁର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ପ୍ରଥମତଃ ଏହାର ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଏବଂ ଡେଡ଼ଲାଇନ୍ ଆଲୋଚନା କରିବା। ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ଆପଣଙ୍କର ପ୍ଲସ୍ ଟୁ ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣଙ୍କର ସାଂସ୍କ୍ରିଟ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ରାଜ୍ୟରେ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଆପଣଙ୍କର ଯୁକ୍ତ ଦୁଇ କଲେଜରେ ଆଡ଼ମିସନ୍ କରାଯିବ, ଏଥିରେ କେଉଁମାନେ ମୁଖ୍ୟତଃ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ବା ଆଗରୁ ଦଶମ ଶ୍ରେଣୀ ପାସ୍ କରିଅଛନ୍ତି କିମ୍ବା ଓଡ଼ିଶା ଓପନ୍ ସ୍କୁଲିଂରେ ମଧ୍ୟ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଏଇ ଚଳିତ ବର୍ଷ ଯେଉଁ ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛି ନା, ଯେଉଁମାନେ ଜେନେରାଲ କ୍ୟାଟେଗୋରି ରହିଛନ୍ତି ସେମାନଙ୍କ ପାଇଁ 200 ଟଙ୍କା ରହିବ, ଯେଉଁମାନେ ଏସ୍ସି ଏସ୍ଟି କ୍ୟାଟାଗୋରି ରହିଛନ୍ତି ସେମାନଙ୍କ ପାଇଁ 100 ଟଙ୍କା ରହିବ, ଯେଉଁଟାକି ଆପ୍ଲିକେସନ୍ ଫି, ଏଇ ଆପ୍ଲିକେସନ୍ ଫି ଦେଇ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ମନେ ରଖନ୍ତୁ କିପରି ଅନଲାଇନ୍ ଆବେଦନ କରିବେ ତା'ର ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ପ୍ରଥମତଃ ମନେ ରଖନ୍ତୁ, ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା, ଆପଣଙ୍କର ମେ ମାସ 29 ତାରିଖ ସକାଳ 11ଟା ଠାରୁ ଆରମ୍ଭ ହୋଇଯିବ ଯେଉଁଟାକି ଅନଲାଇନ୍ ଆବେଦନ। ଏବଂ ଏହା ସହିତ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିବ କେତେ ନା, June 20, 2023 ରାତି 11:45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ପ୍ରଥମ ସିଲେକ୍ସନ୍ ଲିଷ୍ଟ ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେବେ ନା, June 28 ତାରିଖ, ଯେଉଁଟାକି ସକାଳ 11:45। ଏବଂ ଏହାପରେ ଯେଉଁମାନେ ସିଲେକ୍ଟେଡ୍ ହେବେ ସେମାନେ ଯାଇ କଲେଜରେ ରିପୋର୍ଟିଂ କରିବେ ବା ଆଡ଼ମିସନ୍ ପାଇଁ ଯେଉଁ ରିପୋର୍ଟିଂ କରିବେ କେବେ କରିବେ ନା, June 29 ତାରିଖରୁ July 5 ତାରିଖ ମଧ୍ୟରେ ସେମାନେ ନିଜର ଏଟାକୁ ଡିପୋଜିଟ୍ କରିବେ। ଏବଂ ଏହା ସହିତ ଯଦି କୌଣସି ଭୁଲ ଥାଏ ବା କୌଣସି ଏଣ୍ଟ୍ରି ଥାଏ ସେଇଟା କଲେଜର ମଧ୍ୟ ଦାୟିତ୍ୱ ରହିଛି, ସେମାନେ ଠିକ୍ କରିନେବେ ଯେଉଁଟାକି June 29ରୁ July 6 ତାରିଖ ମଧ୍ୟରେ। ଏବଂ ଏହାପରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆଡ଼ମିସନ୍ କରିବେ ସେମାନେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କେବେ କରିବେ ନା, 29 June ଆପଣଙ୍କର 7 July ପର୍ଯ୍ୟନ୍ତ। ସ୍ଲାଇଡ୍ ଅଫ୍ ମିନ୍ସ କ'ଣ, ମନେକର ଆପଣ 4ଟି କଲେଜର ଅପସନ୍ ଦେଲେ, 1, 2, 3, 4 ଆପଣ 5 ଦେଲେ, 5ଟି କଲେଜର ଅପସନ୍, ମନେକର 4 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା କିନ୍ତୁ ଆପଣ 1 ନମ୍ବର କଲେଜର ପଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ସ୍ଲାଇଡ୍ ଅଫ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ସ୍ଲାଇଡ୍ ଅଫ୍ ମାନେ ଆପଣ ଉପର କଲେଜକୁ ଚାହିଁଲେ ଯିବା ପାଇଁ ସ୍ଲାଇଡ୍ ଅଫ୍ କରିପାରିବେ, ଆପଣ କେବେ ତଳକୁ ଯାଇପାରିବେନି, ଯାହା ଯିବେ ଉପରକୁ ଯିବେ, ସେଥିପାଇଁ ତା'ର ନାଁ ହେଉଛି ସ୍ଲାଇଡ୍ ଅଫ୍। ଏବଂ ଏହାପରେ ଯେଉଁଟାକି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, July 13 ତାରିଖ, ଯେଉଁଟାକି ଆପଣଙ୍କର ଦିନ 3ଟା ସମୟରେ ପ୍ରକାଶ ପାଇବ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେବେ ସେମାନେ କେବେ ଆଡ଼ମିସନ୍ କରିବେ ନା, ଯେଉଁଟାକି July 14 ତାରିଖରୁ July 17 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ସେମାନେ ଯେଉଁ ଯେଉଁ କଲେଜରେ ସିଲେକ୍ଟେଡ୍ ହୋଇଥିବେ ସେଠି ରିପୋର୍ଟିଂ କରିବେ ଏବଂ ଆଡ଼ମିସନ୍ ପ୍ରୋସେସ୍କୁ ଶେଷ କରିବେ। ଏବଂ ଏହା ସହିତ ଏହାପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଚଏସ୍ ଲକିଂ ଏବଂ ସାଇଟ୍, ଯେଉଁଟାକି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ଓପନିଂ କରାଯିବ କେବେ ନା, ହେଉଛି କି 19 July, July 19 ତାରିଖରେ ଓପନ୍ ହେବ, ଯେଉଁଟାକି ସକାଳ 11ଟା ସମୟରେ। ଏବଂ ଏହାପରେ ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ଚଏସ୍ ଲକିଂ ଅପସନ୍ କେବେ ଏଭେଲେବୁଲ୍ ହେବ ନା, ଆପଣଙ୍କର 19 ଯେଉଁଟାକି ଜୁଲାଇରୁ 21 July ମଧ୍ୟରେ ହେବ। ଏବଂ ସ୍ପଟ୍ ଆଡ଼ମିସନ୍ର ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଆଡ଼ମିସନ୍ କେବେ କରାଯିବ ନା, ଯେଉଁଟାକି July 26 ତାରିଖ, ଯେଉଁଟାକି ଦିନ 11ଟା ସମୟରେ। ଦେଖନ୍ତୁ ଏହିପରି ଭାବରେ ଆଡ଼ମିସନ୍ ପ୍ରୋସେସ୍ ଶେଷ ହେବ ଏବଂ ଅନଲାଇନ୍ ଆପଣଙ୍କର ଯେଉଁ ରହିଛି ଯେଉଁଟାକି ଯୁକ୍ତ 2ର ଫାର୍ଷ୍ଟ ଇୟର୍ ବା 11ଦଶ କ୍ଲାସ୍ରେ ଆପଣଙ୍କର କ୍ଲାସ୍ କେବେ ଷ୍ଟାର୍ଟ ହେବ ନା, କମନ୍ସମେଣ୍ଟ ଅଫ୍ କ୍ଲାସ୍ କେବେ ନା, July 29 ତାରିଖରୁ ଷ୍ଟାର୍ଟ ହୋଇଯିବ। ଏଇ ରହିଛି ଆଡ଼ମିସନ୍ର ଡେଡ଼୍ଲାଇନ୍। ଏବଂ ନିଶ୍ଚିନ୍ତ ଭାବରେ ସାର୍ଟିଫିକେଟ୍ କିଛି ଦରକାର ନାହିଁ, ଆଡ଼ମିସନ୍ ସମୟରେ ସାର୍ଟିଫିକେଟ୍ ନଥିଲେ ବି ଆବେଦନ କରିପାରିବେ, ସେଥିପାଇଁ ବର୍ତ୍ତମାନ ସମୟରେ